ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଏହି ଦିବସରେ ଦେଖୁଥିବେ ଆପଣ ରାଜ୍ୟ ବିଜେପିର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ସିଧାସଳଖ ଖଣି ଖାଦାନ ପ୍ରାଚୁର୍ଯ୍ୟ ଭଳିଆ ଅଞ୍ଚଳ ଯେଉଁ ସୁକିନ୍ଦା ରହିଛି ସେଠାରେ ସେ ଆଜି ଅକ୍ଷିମୂଟି ଅନୁକୂଳ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖିବେ ଆଜି କୁହାଯାଏ ଓଡ଼ିଶାର ଗୋଟିଏ ମହତ୍ଵ ଦିନ ଏବଂ ଜଗନ୍ନାଥଙ୍କ ସଂସ୍କୃତିର ଆଜି ଗୋଟିଏ ବଡ଼ ଦିନ। ଏହି ଦିନରେ ଆପଣ ସୁକିନ୍ଦା ଭଳି ଅଞ୍ଚଳରେ ଅକ୍ଷିମୂଟି ଅନୁକୂଳ କରିଛନ୍ତି, ଇଏ ଚାଷୀ ଭାଇଙ୍କ ପାଇଁ କ'ଣ କହିବେ? ଚାଷୀ ଭାଇଙ୍କର ଇଏ ହେଉଛି ଗୋଟେ ସବୁଠୁ ପବିତ୍ର ଦିନ, ଏଠି ଜୀବନ ଜୀବିକା ତାଙ୍କର ସବୁ ଅନୁକୂଳ ଆଜି ଅକ୍ଷିମୁଠିରୁ ଆରମ୍ଭ ହୁଏ। ଏବଂ ଏ ପରମ୍ପରା ଆଜି ନୁହେଁ, ଶହ ଶହ ବର୍ଷ ଧରି ପରମ୍ପରା ଆମର ଚାଲି ଆସିଛି। ଆଉ ଇଏ ଦିନ ଅନୁକୂଳ ଯେଉଁ ହୁଏ, ବର୍ଷଟା ଭଲରେ କଟୁ, ଓଡ଼ିଶା ଲୋକ ସୁଖ ସ୍ୱାଚ୍ଛନ୍ଦ୍ୟ ରୁହନ୍ତୁ ଏବଂ ଯେଉଁ ଓଡ଼ିଶାର ଅପାର ସମ୍ପଦ ଅଛି ତା'ର ସଦ୍ବିନିଯୋଗ ହେଉ ଏବଂ ଯେଉଁ ଅର୍ଥ କେନ୍ଦ୍ରରୁ ଆସୁଛି ସେ ଠିକ୍ ଭାବରେ ଓଡ଼ିଶାରେ ଖର୍ଚ୍ଚ ହେଉ। ଓଡ଼ିଶାର ଲୋକଙ୍କୁ ଯେଉଁମାନେ ଶୋଷଣ କରୁଛନ୍ତି ସେ ଶୋଷଣରୁ ମୁକ୍ତ ହୁଅନ୍ତୁ। ଅନେକ ଚାଷୀଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲୁ, ସେମାନଙ୍କର କହିବା କଥା ଆଜିଠୁ ଅକ୍ଷିମୁଠି ଅନୁକୂଳ ହୁଏ, ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରେ, କିନ୍ତୁ ସଠିକ୍ ସମୟରେ ବିହନ ମିଳେନି। ଅନେକ ସମୟରେ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାଏ। ବିହନ ଯୋଗାଇବା ସରକାରଙ୍କ ଦାୟିତ୍ୱ, ସେଥିରେ ତାଙ୍କର ଅଯୋଗ୍ୟତା ଅଛି। ନକଲି ବିହନ ବି ଲୋକଙ୍କୁ ସର୍ବଶାନ୍ତ କରେ ଏବଂ ସାର ଅଧିକାଂଶ ମିଳୁନଥିଲା। ପ୍ରଧାନମନ୍ତ୍ରୀ ଆସିଲା ପରେ ୟୁରିଆ ସାରର ଗୋଟେ ବ୍ୟବସ୍ଥା ବନେଇବା ପରେ ନିମ୍ କୋଟେଡ୍ ସାର ୟୁରିଆ ମିଳୁଛି। ନହେଲେ ତ ଲୋକ କେତେ ରାସ୍ତାରୁ କେତେ ଗଣ୍ଡଗୋଳ କେତେ ଆନ୍ଦୋଳନ ହୋଇଛି, ତେଣୁ ଇଏ ଚାଷୀମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଇବା ହେଉଛି ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ସେଥିରେ ଯଦି ବିହନ ଯୋଗାଇ ପାରୁନାହାନ୍ତି ଆଉ ତାଠୁ ବଡ଼ ଅଯୋଗ୍ୟତା କ'ଣ ହୋଇପାରେ? ତ ଆଉ ଗୋଟେ କଥା ହେଉଛି ଜଳସେଚନ, ଯେଉଁଟାକି କେବଳ ଆପଣ ଯେଉଁ କଥା କହୁଥିଲେ ଯେ ମୌସୁମୀ ଆସିଲେ ଲୋକ ଚାଷ କାର୍ଯ୍ୟ କରେ, କିନ୍ତୁ ଯେଉଁ କଥା କୁହାଯାଏ ଯେ ଜଳସେଚନ ଆବଶ୍ୟକତା ରହିଥାଏ ଚାଷ କାର୍ଯ୍ୟ ପାଇଁ, ତାହା ମଧ୍ୟ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି। ସରକାର କହିଲେ 9 ମସିହାରେ 35% ପ୍ରତି ବ୍ଲକରେ ଜଳସେଚନ କରିବା, 1% କରିପାରିଲେନି, ପୁଣି 10 ଲକ୍ଷ ହେକ୍ଟର କରିବା ସେ ବି କରିପାରିଲେନି, ପୁଣି କହିଲେ 35% ଜମି ଜଳସେଚନ କରିବା ତାକୁ ବି କରିପାରିଲେନି। ତ ଲୋକ ଯେଉଁ ଚାଷୀଙ୍କ ସହିତ ଯେଉଁ ସରକାର ପ୍ରତାରଣ କରୁଛି ତାକୁ ସୋସିଆଲ କ୍ରାଇମ୍ କୁହାଯିବ, କ୍ରାଇମ୍ କୁହାଯିବ। ତାଠୁ ବଡ଼ କ୍ରାଇମ୍ କ'ଣ ହୋଇପାରେ? ଯେଉଁମାନେ କଥା ଦେଇ କଥା ରଖନ୍ତିନି, ଚାଷୀଙ୍କ ବିଶ୍ୱାସ ବିଷ ମିଶାନ୍ତି, ତାଙ୍କୁ କ୍ରାଇମ୍, ସେମାନେ କ୍ରିମିନାଲ ଆଉ କ'ଣ ଚାଷୀଙ୍କ ଆଗରେ? ଆଉ ଅମଳ ପରେ ମଧ୍ୟ ଚାଷୀ ସଠିକ୍ ଟଙ୍କାରେ ସଠିକ୍ ମୂଲ୍ୟରେ ଧାନ ବିକ୍ରି କରିପାରେନି, ଏଇଟା ତ ଦିନ ଦ୍ୱିପରେ ଡକେଇଛି ତାକୁ ମୁଁ କହିଛି ଯେ ଛୁରୀ ଦେଖି ଯେମିତି ଡକାୟତ ପଇସା ନିଅନ୍ତି। ଚାଷୀ ଧାନ ବିକିବ ତାକୁ 7 କିଲୋ 8 କିଲୋ 12 କିଲୋ କାଟି ଦିଆଯିବ। ଇଏ ବ୍ୟବସ୍ଥା ଯେମିତି ସରକାର ରାକ୍ଷି କାନ ନାକ କିଛି ନାହିଁ, ସରକାର ଜାଣିପାରୁନି, ଅନ୍ଧମୁଖ ବଧିର ସରକାର, ସେ ଅବସ୍ଥା ଅଛି। ଚାଷୀ ପରିଶ୍ରମ କରୁଛି ତାକୁ ପ୍ରାପ୍ୟ ମିଳୁନି, ବୋନସ ଦେବେ କ'ଣ ଓଲଟା ତା ଧାନ କାଟି ଦେଉଛନ୍ତି, ତାକୁ ସାହାଯ୍ୟ କରିବେ କ'ଣ ଅଲଗା କିଛି ବେନିଫିଟ କେମିତି ମିଳିବ ତାକୁ ନ କରିକି ତା ଧାନ କାଟିକି ନେଇଯାଉଛନ୍ତି, ଯେଉଁ ସେ ଧାନରୁ 1000 ଟଙ୍କା ପ୍ରତିବର୍ଷ 2 ଲକ୍ଷ ଟଙ୍କା ଲସ୍ କରୁଛି। ଆପଣ ଆଜି ଉତ୍ତରୋତ୍ତର କାମନା କରିବେ ଚାଷୀମାନଙ୍କର ଚଳିତ ବର୍ଷ ଭଲ ଫସଲ ଚାଷୀଙ୍କର ହେଉ? ନିଶ୍ଚିତ ଉତ୍ତର ମୁଁ ଆଶା କରିବି ଚାଷୀ ଏ ବର୍ଷ ଭଲ ଫସଲ କରନ୍ତୁ, ଅଧିକ ଉତ୍ପାଦନ ହେଉ, ଓଡ଼ିଶାର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଉ, ଜଳସେଚନ କରିବା ପାଇଁ ଗୋଟେ ସଶକ୍ତ ସରକାର ବିଜେପିର ଆସୁ ନିଶ୍ଚିତ। ଇଏ ଆମେ ଶୁଣୁଥିଲେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର। ଆଜ୍ଞା, ଦେଖିବେ ଆପଣଙ୍କ ଅଞ୍ଚଳକୁ ଆସିଥିଲେ ଆଜି, ଇଏ ଅଞ୍ଚଳ ଯେଉଁ କଥା କହୁଥିଲେ ଯେ ଖଣି ଖାଦାନ ଭଳା ଅଞ୍ଚଳ ଯେଉଁଠି ଚାଷୀ ମଧ୍ୟ ଚାଷ କରୁଛି, ଇଏ ଅଞ୍ଚଳରେ ପ୍ରକୃତ ବେନିଫିଟ୍ ଚାଷୀ ପାଉଛି? ଏଠି ଚାଷୀ କୌଣସି ପ୍ରକାର ସୁବିଧା ସାହାଯ୍ୟ ସରକାରଠୁ ପାଉନାହିଁ। ଇଏ ଖଣି ଓ କାରଖାନା ଭରା ଅଞ୍ଚଳ, ତା ସାଙ୍ଗରେ ମଧ୍ୟ ଚାଷୀ ଏଠି ଜୀବିକା ହେଲା ଲୋକଙ୍କର ମୂଳ ହେଲା ଚାଷ, ତେଣୁ ଚାଷ ଆଜି ଯେଉଁ କହୁଛନ୍ତି ଅକ୍ଷିତୃମୁଖୀ ଆଜି ଧାନ ବୁଣା ହେବ ପ୍ରଥମ ହେଉଛି ଚାଷୀର, ଇଏ ହେଉଛି ଗୋଟେ ଗଣପର୍ବ। ଓଡ଼ିଶା ମଧ୍ୟ ଗୋଟେ ଚାଷୀର ରାଜ୍ୟ, ଏଠି ଆଗରୁ କାରଖାନା ନଥିଲା, ଖଣି ନଥିଲା, ତେଣୁ ସେଇ ଚାଷ କରି ଲୋକ ଚଳୁଥିଲେ, କିନ୍ତୁ ଏ ସରକାର ଆସିଲା ଦିନୁ ଚାଷୀମାନଙ୍କୁ ପ୍ରତ୍ୟେକ ନିର୍ବାଚନ ଆସିଲେ, ପଞ୍ଚାୟତ ନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ହେଉ, ଲୋକସଭା ନିର୍ବାଚନ, ଖାଲି ମିଛ ପ୍ରତିଶ୍ରୁତି ଦେଇ ଭୋଟ୍ ନେବା କାମ ତାଙ୍କର। କାଳିଆ ଯୋଜନା କଲେ, ତାକୁ ଭୋଟ୍ ଆସିଲା, ଗୋଟେ 2ଟା କିସ୍ତି ଦେଇଦେଲେ, ତାପରେ ପୁଣି ବନ୍ଦ କଲେ, ପୁଣି ଯେତେବେଳେ ଆପଣ ସାମ୍ବାଦିକମାନେ ଘୋଘା କଲେ, ଟିଭିରେ ପେପରରେ ନ୍ୟୁଜ୍ ଆସିଲା, ପୁଣି 1ଟା କିସ୍ତି ଦେଇଦେଲେ, ପୁଣି ବନ୍ଦ। କିନ୍ତୁ ସେଇଠି ଆମର ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, ସେ ଯେଉଁ 12,000 ଟଙ୍କା ପ୍ରତ୍ୟେକ ବର୍ଷ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଦେଖୁଥିଲେ ପ୍ରତି ବର୍ଷ ତାହା ମଧ୍ୟ ଚାଷୀମାନେ ପାଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କ କଥା ରଖୁନାହାନ୍ତି। କିନ୍ତୁ ଚାଷୀମାନେ ଯେହେତୁ ନିରୀହ ଲୋକ, ଗରିବ ଲୋକ, ସେମାନେ ଜାଣିପାରୁନାହାନ୍ତି, ନିର୍ବାଚନ ଆସିଲେ ତାକୁ ପୁଣି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେ ବିଶ୍ୱାସ କରୁଛନ୍ତି, ପୁଣି ଭୋଟ୍ ଟିକି ଦେଇଦେଉଛନ୍ତି,
କିନ୍ତୁ ଏଇଥର ଆପଣମାନେ ଦେଖୁଥିବେ 2024 ନିର୍ବାଚନ ପାଇଁ ସାଧାରଣ ଲୋକ ବର୍ତ୍ତମାନ ଏ ସରକାରକୁ ବଦଳିବା ପାଇଁ ମନ ବଦ୍ଧପରିକର ହୋଇଗଲେଣି। ତେଣୁ ଏଥର ସରକାର ବଦଳିବ ଏବଂ ବଦଳିଲେ ଭାରତୀୟ ଜନତା ପାର୍ଟି ଆସିଲେ ଚାଷୀମାନଙ୍କର ନିଶ୍ଚିନ୍ତ ଭାବରେ ସାହାଯ୍ୟ ସହଯୋଗ ସରକାର ତରଫରୁ କରାଯିବ, ସାର ଦିଆଯିବ, ବିହନ ଦିଆଯିବ, ଜଳସେଚନ କରାଯିବ, ସବୁ ପ୍ରକାର ସାହାଯ୍ୟ ସହଯୋଗ ଭାରତୀୟ ଜନତା ପାର୍ଟି ସରକାର ହେଲେ କରାଯିବ। ଇଏ ଶୁଣୁଥିଲେ ଆମେ ସିଧାସଳଖ ଜିଲ୍ଲା ଯିଏ ସଭାପତି ରହିଛନ୍ତି ଗୌତରାୟଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣମାନେ ଅକ୍ଷିମୁଠି ଆଜି ଅନୁକୂଳ କଲେ, ଯେଉଁ କଥା କୁହାଯାଉଛି ଚାଷୀ ଭାଇମାନଙ୍କ ପାଇଁ ଇଏ ପର୍ବ ରହିଛି, ତ ଏଥିରେ ଆପଣ କ'ଣ କହିବେ? ବିଶେଷ କରିକି ଯାଜପୁର ଜିଲ୍ଲା ଉପରେ ଯଦି ଆମେ କହିବା, ଅନେକ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି, ତଥାପି ଅନେକ ସମୟରେ ଆତ୍ମହତ୍ୟା କଥା ମଧ୍ୟ ଉଠେ। ନା, ଯାଜପୁର ଜିଲ୍ଲା ତ ଗୋଟେ ମୁଖ୍ୟତଃ ଯଦିଓ ସୁକିନ୍ଦା ଅଞ୍ଚଳରେ ପାହାଡ଼, ଖଣି, ଖାଦାନ, କଳକାରଖାନା ଅଛି, ଏଠି ଅଧିକ ଅଞ୍ଚଳ କିନ୍ତୁ ଚାଷ ଆଉ ଚାଷୀ ଅଛନ୍ତି। ଚାଷ ଉପରେ ନିର୍ଭର କରିକି ଚଳୁଥିବା ଲୋକଙ୍କର ସଂଖ୍ୟା ହେଉଛି ସର୍ବାଧିକ, ଏବଂ ଏଇ 23 ବର୍ଷ ଶାସନ ଭିତରେ ରାଜ୍ୟରେ ସବୁଠୁ ବେଶୀ ଅବହେଳାର ଶିକାର ହୋଇଛନ୍ତି ଚାଷୀ। ମୁଖ୍ୟମନ୍ତ୍ରୀ ସୋହେଲାରେ କହିଲେ ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ ଦେବେ, 2018-17 କହିଲେ, ଆଜି ପର୍ଯ୍ୟନ୍ତ ଦେଲେ କି? ବରଂ ଭାଗ୍ୟ ଭଗବାନଙ୍କୁ ଆଦରିକି ଈଶ୍ୱରଙ୍କ କୃପା ଉପରେ, ବର୍ଷା ଉପରେ ନିର୍ଭର କରିକି ଚାଷୀ ବର୍ଷ ସାରା ଯେଉଁ ଶ୍ରମ କରିକି ଉତ୍ପାଦନ କରୁଛି, ତା ଦେହରେ ଅଭାବି ବିକ୍ରି ବି ହେଉଛି। କଟିନି ଛଟିନି ନାଁରେ ଆପଣ ଦେଖୁଛନ୍ତି କେମିତି 5 କିଲୋ, 3 କିଲୋ, 7 କିଲୋ ପର୍ଯ୍ୟନ୍ତ ଧାନ କାଟି ଦେଉଛନ୍ତି। ସୁତୁଲି, ଅଖା, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଆକୁ ଦେଉନାହାନ୍ତି। କେବଳ ଅଭାବୀ ବିକ୍ରି ହେଉନାହିଁ, ଠିକ୍ ସମୟରେ ଋଣ ପାଇବା ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ସବସିଡ଼ି ଆସି କେମିତି ପହଞ୍ଚିବ ଚାଷୀଙ୍କ ପାଖରେ, ଇନ୍ସୁରାନ୍ସ ପଇସା କେମିତି ଲୋକ ପାଇବେ, କ୍ରପ୍ ଇନ୍ସୁରାନ୍ସ ପଇସା, ସେ ଦିଗରେ ସରକାରଙ୍କର ଧ୍ୟାନ ନାହିଁ। ଖଣି ଖାଦାନକୁ ଗୋଟିଏ ପଟରେ ଲୁଟୁଛନ୍ତି, ଏବଂ ସୁକିନ୍ଦା ଭଳି ଗୋଟିଏ ପ୍ରାକୃତିକ ବିଭବରେ ପରିପୂର୍ଣ୍ଣ ଅଞ୍ଚଳରେ ଆପଣ ସବୁଠୁ ଦୁଃଖ ଏବଂ ପରିତାପର କଥା, ଏଇଠି ଅପପୁଷ୍ଟର ଶିକାର ହୋଇକି ମଣିଷ ଛୁଆ ମରୁଛି। ଏଠି ମାଟି ତଳେ ଅମାପ ସମ୍ପତ୍ତି, ମାଟି ଉପରେ ନଗଡ଼ା ଗାଁର ମଣିଷ ଛୁଆ ଅପପୁଷ୍ଟର ଶିକାର ହୋଇକି ମରୁଛି। ଏବେ ଏବେ ଆପଣ ଦେଖିଛନ୍ତି ରାଣୀବନ୍ଦୀ ଅଞ୍ଚଳରେ ମଧ୍ୟ ଅପପୁଷ୍ଟର କଥା ଆସିଛି, ରଣାବନ୍ଦୀରେ ଏବେ। ତେଣୁ ଇଏ କଥା ପ୍ରମାଣିତ କରୁଛି ଯେ ଏତେ ସମ୍ପତ୍ତି, ଏତେ ସମ୍ପଦ ଥାଇକି ମଧ୍ୟ ଯେମିତି ଓଡ଼ିଶା ଗରିବ ରାଜ୍ୟର ମାନ୍ୟତା ପାଇଛି, ସୁକିନ୍ଦା ଅଞ୍ଚଳ ସବୁ କ୍ଷେତ୍ରରେ ଆଜି ଅବହେଳାର ଶିକାର ହୋଇଛି। ଏହାର ପରିବର୍ତ୍ତନର ଗୋଟେ ଝଲକ ବର୍ତ୍ତମାନ ଲକ୍ଷ୍ୟ କରାହେଉଛି। ଆଜି ଭାରତୀୟ ଜନତା ପାର୍ଟିର ପ୍ରଦେଶର ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ଆସିକି ସୁକିନ୍ଦାର ପିମ୍ପୁଡ଼ିଆଠାରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି, ଏବଂ ଭାରତୀୟ ଜନତା ପାର୍ଟିର ଚାଷ କାମର, ରାଜନୈତିକ ଚାଷ କାମର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଜି ସେ କାମ ବି ଅନୁକୂଳ ହୋଇଛି। ସୁକିନ୍ଦାରେ ପରିବର୍ତ୍ତନ ହେବ, ଯାଜପୁରରେ ପରିବର୍ତ୍ତନ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ, ଏବଂ ଆଗାମୀ ଦିନରେ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ତିଆରି ହେବ, ତା ପାଇଁ ଆଜି କାର୍ଯ୍ୟକ୍ରମର ଅୟମ ଆରମ୍ଭ ହୋଇଛି ପବିତ୍ର ଅକ୍ଷୟ ତୃତୀୟ ତିଥିରେ। ଚାଷୀଙ୍କ ପାଇଁ କ'ଣ କହିବେ ଯେ ଆଜିର ଦିନରେ ଚାଷୀଙ୍କ ଉତ୍ତରୋତ୍ତର କାମ କରିବେ କି? ନିଶ୍ଚିତ ଭାବରେ ଅନ୍ତତଃ ଝଡ଼ି ବଢ଼ି ମରୁଡ଼ିର ଶିକାର ହେଉଥିବା ଚାଷୀ ଏ ବର୍ଷ ତା ପେଟ ପଟଣାକୁ ସୁରୁଖୁରୁରେ ଚଳାଇବା ପାଇଁ, ତା ତେଲ ଲୁଣ ସଂସାରକୁ ଚଳାଇବା ପାଇଁ ଏଥର ଭଗବାନଙ୍କର କୃପା ମିଳୁ, ଈଶ୍ୱରଙ୍କର ଦୟାରେ ଚାଷ କାର୍ଯ୍ୟଟି ସୁରୁଖୁରୁରେ ହେଉ, ଏବଂ ଚାଷୀ ଦୁଇ ଫସଲ ଉତ୍ପାଦନ କରିକି ତ ନିଜ ପରିବାରକୁ ଭରଣ ପୋଷଣ କରିବାର ସୁଯୋଗ ପାଉ, ଏତିକି ଆଜି ଏ ପବିତ୍ର ଅବସରରେ କାମନା କରିବି। ଏବଂ ସୁକିନ୍ଦାର ଚାଷୀ ମାତିଲେ ଯାଜପୁର ଜିଲ୍ଲାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ହେବ। ପକ୍ଷେ ଇଏ ଆପଣ ଶୁଣୁଥିଲେ ଆମ ସହିତ ରାଜ୍ୟ ସଭାପତି ଥିଲେ ବିଜେପିର, ତା ସହିତ ଜିଲ୍ଲା ସଭାପତି ମଧ୍ୟ ଥିଲେ, ସ୍ଥାନୀୟ ବିଧାୟକ ପ୍ରତିନିଧି ମଧ୍ୟ ଥିଲେ। ଇଏ କଥା ରହୁଥିଲା ଯେତେବେଳେ ଯେଉଁ ଚାଷୀଙ୍କ କଥା ଉଠୁଛି ଏବଂ ସୁକିନ୍ଦା ଅଞ୍ଚଳର କଥା ଉଠୁଛି, ନିଶ୍ଚିତ ଭାବରେ ଅକ୍ଷିମୁଠି ମଧ୍ୟ ଆଜି ସ୍ଥାପନ କଲେ ଏବଂ ଅକ୍ଷିମୁଠି ବୁଣିଲେ, ତା ସହିତ କିପରି ଭାବରେ ଚାଷୀଙ୍କର ଉତ୍ତରୋତ୍ତର କାମନା ହେବ ସେ ବିଷୟରେ ମଧ୍ୟ ଦୁଇ ପଦ ସଂକ୍ଷେପରେ କହିଲେ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସ୍ୱରୂପଙ୍କ ସହ ପରମେଶ୍ୱର ବେହୁରିଆ, ଆର୍ଗସ୍ ନ୍ୟୁଜ୍।